କିଏ କହିଲା ଶାଶୁ ମା ହୋଇପାରିବେନି? କିଏ କହିଲା ଶାଶୁ ମା ହୋଇପାରିବେନି? ବାପ ଘରେ ମା ଝିଅର ଯେମିତି ନୁକଝୁକ ଚାଲିଥାଏ, ଶାଶୁ ଘରେ ସେମିତି ନୁକଝୁକ ଚାଲିଲେ ହିଁ ମା ଝିଅ ପରି ଲାଗିବ ନା। କୌଣସି ମାଆର ଝିଅର 100% ଭଲ ପାଇବା ନଥାଏ, 99% ଥାଏ। ଆଉ ସେ ଯେଉଁ 1% ରହିଗଲା ନା, ସେଇଟା ହେଉଛି ନୁକଝୁକ। ଆଉ ସେଇଟା ନଥିଲେ ମା ଝିଅର ସମ୍ପର୍କ କ'ଣ ମିଠା ଲାଗିବ? ଆମର ବି ସେଇ 99%, 1% ରହିଯାଉଛି ଆମର ନୁକଝୁକ। ସବୁବେଳେ ମାର ମୋର ନୁକଝୁକ ହିଁ ଚାଲିଥାଏ। ସେମିତି ନ ହେଇଥିଲେ ଦେଖିପାରୁଥିବେ, ମୋର ଟିକେ ଦେହ ଖରାପ ହେଇନି ଯେ ମା ଆସିକି ମୋ ମୁଣ୍ଡ ଚିପିଲେଣି। କହିଲେ ବୋଉର ଦେହ ଖରାପ ଅଛି, ସବୁ ରୋଷେଇ ମୋ ନଣନ୍ଦକୁ ଦେଇଦେଲେ, ଟିକେ ବି ସେ ଉଠିବନି ଖଟରୁ। ଏମିତି କ'ଣ କାହା ଶାଶୁ କହିପାରିବେ? ହଁ, ଥିବେ, ସହର 5 ଜଣ ଥିବେ, ତା ଭିତରୁ ମୋ ମା ଜଣେ। ତେଣୁ ସହରରେ ରହିଲେ କେତେ ଜଣ? 4 ଜଣ। ସେ ଆପଣମାନେ କମେଣ୍ଟ କରି କହିବେ, ସେ 4 ଜଣ ଭିତରୁ ଆପଣ ଶାଶୁ ଆସନ୍ତି କି? ତ ଗୋଟେ ବୋହୂର ଯତ୍ନ ଯଦି ଶାଶୁଘରେ ଏମିତି ଲୋକ ସମସ୍ତେ ନିଅନ୍ତି ମିଶିକି, ତ ଆଉ କ'ଣ କହିବେ? ସେ ଶାଶୁଘର ଶାଶୁଘର ନୁହେଁ, ସ୍ୱର୍ଗଠୁ ବି ବଳି। ତ ଦେଖିପାରୁଥିବେ, ସିଏ ତାଙ୍କ କଳେ ବଳେ କୌଶଳେ କହୁଛନ୍ତି ଯେ ମୁଁ ଏମିତି ଘଷିଦେବି ତ ଜ୍ୱର ଏକା ମାତ୍ରେ ଚାଲିଯିବ। ମୋ ଜ୍ୱର କମୁ ବା ନ କମୁ, କିନ୍ତୁ ମୋ ମୁଣ୍ଡ ବିନ୍ଧା କମି ଯାଇଥିଲା। ଆଉ ମୋ ଶାଶୁ ଯେ ପୁରା ନିରୀହ, ସ୍ନେହୀ, ଭାରି ଦୟାଳୁ। ଛୁଆମାନଙ୍କର କିଛି ଟିକେ ହେଲେ ସେ ସହିପାରନ୍ତିନି। ମୁଁ ଖାଇ ନ ଖାଇଲେ ଯାଏଁ ସେ ଖାଆନ୍ତିନି। ତେଣୁ ଜାଣିପାରୁଥିବେ ମୋ ଦେହ ଖରାପ ହେଇଛି, ସେ କେତେ ମାନେ ୱରିଡ୍ ଅଛନ୍ତି। ତାଙ୍କର ସେ ଗୋଟେ କଥା, ମୋ ବୋହୂ ନୁହେଁ, ମୋ ଝିଅ। ସବୁ ଝିଅମାନେ କହନ୍ତି ନା ମୁଁ ପାପାର ରାଣୀ, କିନ୍ତୁ ମୁଁ ଏଠି ପୁରା ଦିଲ୍ ସେ କହିପାରିବି, ମୁଁ ମୋ ଶାଶୁଙ୍କର ରାଣୀ। ବାପାର ରାଣୀ ତ ସମସ୍ତେ, ସବୁ ଝିଅ ବା ସମସ୍ତେ କହିପାରନ୍ତି, କିନ୍ତୁ ଶାଶୁ ଘରେ ଶାଶୁଙ୍କର ରାଣୀ କେତେ ଜଣ କହିପାରିବେ? ତ ମୁଁ କିନ୍ତୁ ଏଠି କହିପାରିବି, ମୁଁ ଶାଶୁର ରାଣୀ। ରାଣୀଠୁ ବି କିଛି କମ୍ ନୁହେଁ। ରାଣୀ ଭଳି ମୋତେ ରଖିଛନ୍ତି, ରାଣୀ ଭଳି ମୋତେ ସେବା ଶୁଶ୍ରୂଷା କରୁଛନ୍ତି। ଯେତିକି ଦରକାର ତାଠୁ ଅଧିକା ମୋତେ ମାନେ ପଚାରୁଛନ୍ତି। ଖାଲି ସିଏ କ'ଣ ପଚାରିଲେ ହେବ? ଆମକୁ ବି ପଚାରିବା ପାଇଁ ପଡ଼ିବ। ଯେହେତୁ ସେ ଆମଠୁ ବହୁତ ବଡ଼, ଆମର ବି କିଛି କର୍ତ୍ତବ୍ୟ ତାଙ୍କ ପ୍ରତି ଅଛି। ସେଇଟା ବି ଅବହେଳା ହେବା ଠିକ୍ ନୁହଁ। ତ ସେଇଟା ବି ଆମେ ଯଦି ତାଙ୍କୁ ସେତିକି ସମ୍ମାନ କରିବା, ତ ସିଏ ଆମକୁ ସେତିକି ସମ୍ମାନ ଦେବେ ନା। ତ ଏଠି ମୁଁ ପାପା କି ରାଣୀ ଥିଲି, ଏବେ ଅଛି, ଆଉ ଶାଶୁ